ଓ ଭଗତେ, ଓ ଭଗତେ, ଓଡ଼ିଶାରେ କେତେଟା ଜିଲ୍ଲା? ଆଉ ସବୁ ଜିଲ୍ଲାରେ କ'ଣ ଖାଇବାକୁ ମିଳେ ଟିକେ ଜାଣିବା କି? ଜାଣିବା ଜାଣିବା ଜାଣିବା। ପ୍ରଥମେ ଆସିଲେ ଦେଖ ଅନୁଗୁଳ ଛୁଆ, ସାଙ୍ଗରେ ଏ ଆଣିଛନ୍ତି ବାଉଁଶ ପୋଡ଼ା ଚିକେନ, ଯାହାକି ଭାରି ସୁଆଦିଆ, ଯାହାକି ଭାରି ସୁଆଦିଆ। ତାପରେ ଆସିଲେ ଦେଖ ବରଗଡ଼ ଛୁଆ, ସାଙ୍ଗରେ ଆଣିଛନ୍ତି ଚାଉଲ ବରା, ଯାହାକି ଭାରି ସୁଆଦିଆ, ଯାହାକି ଭାରି ସୁଆଦିଆ। ତାପରେ ଆସିଲେ ଦେଖ ଭଦ୍ରକ ଛୁଆ, ସାଙ୍ଗରେ ଆଣିଛନ୍ତି ପାଳୁଅ ଲଡ଼ୁ, ଯାହାକି ଭାରି ସୁଆଦିଆ, ଯାହାକି ଭାରି ସୁଆଦିଆ। ତାପରେ ଆସିଲେ ଦେଖ ବାଲେଶ୍ୱର ଛୁଆ, ସାଙ୍ଗରେ ଆଣିଛନ୍ତି କ୍ଷୀର ଗଜାରେ ମୁଣାରା ବିଡ଼ି, ଯାହାକି ଭାରି ସୁଆଦିଆ, ଯାହାକି ଭାରି ସୁଆଦିଆ। ତାପରେ ଆସିଲେ ଦେଖ ବଲାଙ୍ଗୀର ଛୁଆ, ସାଙ୍ଗରେ ଏ ଆଣିଛନ୍ତି ଚାଉଲ ବରା, ଗୁଡ଼ ବରା, ଯାହାକି ଭାରି ସୁଆଦିଆ, ଯାହାକି ଭାରି ସୁଆଦିଆ। ତାପରେ ଆସିଲେ ଦେଖ ବୌଦ୍ଧ ଛୁଆ, ସାଙ୍ଗରେ ଆଣିଛନ୍ତି ଚକା ପିଠା, ଯାହାକି ଭାରି ସୁଆଦିଆ, ଯାହାକି ଭାରି ସୁଆଦିଆ। ତାପରେ ଆସିଲେ ଦେଖ କଟକ ଛୁଆ, ସାଙ୍ଗରେ ଆଣିଛନ୍ତି ଦହିବରା ଆଳୁଦମ, ରସଗୋଲା, ଯାହାକି ଭାରି ସୁଆଦିଆ, ଯାହାକି ଭାରି ସୁଆଦିଆ। ତାପରେ ଆସିଲେ ଦେଖ ଦେଓଗଡ଼ ଛୁଆ, ସାଙ୍ଗରେ ଆଣିଛନ୍ତି ଚାଟ କରଡ଼ି, ଯାହାକି ଭାରି ସୁଆଦିଆ, ଯାହାକି ଭାରି ସୁଆଦିଆ। ତାପରେ ଆସିଲେ ଦେଖ ଢେଙ୍କାନାଳ ଛୁଆ, ସାଙ୍ଗରେ ଆଣିଛନ୍ତି ବିରି ବରା, ଗୋବିନ୍ଦପୁର ରସଗୋଲା, ଯାହାକି ଭାରି ସୁଆଦିଆ, ଯାହାକି ଭାରି ସୁଆଦିଆ। ତାପରେ ଆସିଲେ ଦେଖ ଗଜପତି ଛୁଆ, ସାଙ୍ଗରେ ଆଣିଛନ୍ତି ଚକୁଳି ପିଠା, ଯାହାକି ଭାରି ସୁଆଦିଆ, ଯାହାକି ଭାରି ସୁଆଦିଆ। ତାପରେ ଆସିଲେ ଦେଖ ଗଞ୍ଜାମ ଛୁଆ, ସାଙ୍ଗରେ ଆଣିଛନ୍ତି ଧନୁମୁଆ, ପାମ୍ପଡ଼ ବଡ଼ି, ଚିଲିକା ଚିଙ୍ଗୁଡ଼ି, ଯାହାକି ଭାରି ସୁଆଦିଆ, ଯାହାକି ଭାରି ସୁଆଦିଆ। ତାପରେ ଆସିଲେ ଦେଖ ଜଗତସିଂହପୁର ଛୁଆ, ସାଙ୍ଗରେ ଆଣିଛନ୍ତି ଏଣ୍ଡୁରି ପିଠା, ପାରାଦୀପ ଶୁଖୁଆ, ଯାହାକି ଭାରି ସୁଆଦିଆ, ଯାହାକି ଭାରି ସୁଆଦିଆ। ତାପରେ ଆସିଲେ ଦେଖ ଯାଜପୁର ଛୁଆ, ସାଙ୍ଗରେ ଆଣିଛନ୍ତି ଚଣ୍ଡିଖୋଲ ପେଡ଼ା, ଡାଳି ଗଜା, ଯାହାକି ଭାରି ସୁଆଦିଆ, ଯାହାକି ଭାରି ସୁଆଦିଆ। ତାପରେ ଆସିଲେ ଦେଖ ଝାରସୁଗୁଡ଼ା ଛୁଆ, ସାଙ୍ଗରେ ଆଣିଛନ୍ତି ଦହି ଜଲେବି ପେଡ଼ା, ଯାହାକି ଭାରି ସୁଆଦିଆ, ଯାହାକି ଭାରି ସୁଆଦିଆ। ତାପରେ ଆସିଲେ ଦେଖ କଳାହାଣ୍ଡି ଛୁଆ, ସାଙ୍ଗରେ ଏ ଆଣିଛନ୍ତି କରଡ଼ି ଆମ୍ବିଳ, ଯାହାକି ଭାରି ସୁଆଦିଆ, ଯାହାକି ଭାରି ସୁଆଦିଆ। ତାପରେ ଆସିଲେ ଦେଖ କନ୍ଧମାଳ ଛୁଆ, ସାଙ୍ଗରେ ଆଣିଛନ୍ତି ଶୁଖା ଝୁରି, ପାତାଲ ଘାଣ୍ଟ, ଯାହାକି ଭାରି ସୁଆଦିଆ, ଯାହାକି ଭାରି ସୁଆଦିଆ। ତାପରେ ଆସିଲେ ଦେଖ କେନ୍ଦ୍ରାପଡ଼ା ଛୁଆ, ସାଙ୍ଗରେ ଆଣିଛନ୍ତି ରସାବଳି, ମାଣିକପାଟଣା ବସା ଦହି, ଯାହାକି ଭାରି ସୁଆଦିଆ, ଯାହାକି ଭାରି ସୁଆଦିଆ। ତାପରେ ଆସିଲେ ଦେଖ କେନ୍ଦୁଝର ଛୁଆ, ସାଙ୍ଗରେ ଆଣିଛନ୍ତି ମାଲପୁଆ, ଫୁଲବଡ଼ି, ଆରିସା ପିଠା, ଛେନାମୁଡ଼ୁକି, ଯାହାକି ଭାରି ସୁଆଦିଆ, ଯାହାକି ଭାରି ସୁଆଦିଆ। ତାପରେ ଆସିଲେ ଦେଖ ଖୋର୍ଦ୍ଧା ଛୁଆ, ସାଙ୍ଗରେ ଆଣିଛନ୍ତି ପାହାଳ, ରସଗୋଲା, ଭୁବନେଶ୍ୱର, କୋରାଖଇ, ଯାହାକି ଭାରି ସୁଆଦିଆ, ଯାହାକି ଭାରି ସୁଆଦିଆ। ତାପରେ ଆସିଲେ ଦେଖ କୋରାପୁଟ ଛୁଆ,
ସାଙ୍ଗରେ ହେ ଆଣିଛନ୍ତି ବାଲ୍ସା ପିଠା ଅମଟା ଶାଗ, ଯାହାକି ଭାରି ସୁଆଦିଆ, ଯାହାକି ଭାରି ସୁଆଦିଆ। ତାପରେ ଆସିଲେ ଦେଖ ମାଲକାନଗିରି ଛୁଆ, ସାଙ୍ଗରେ ହେ ଆଣିଛନ୍ତି ଦହି ମାଛ ସଲବ, ଯାହାକି ଭାରି ସୁଆଦିଆ, ଯାହାକି ଭାରି ସୁଆଦିଆ। ତାପରେ ଆସିଲେ ଦେଖ ମୟୂରଭଞ୍ଜ ଛୁଆ, ସାଙ୍ଗରେ ଆଣିଛନ୍ତି ବାରିପଦା ମୁଢ଼ି ମାଂସ, ଯାହାକି ଭାରି ସୁଆଦିଆ, ଯାହାକି ଭାରି ସୁଆଦିଆ। ତାପରେ ଆସିଲେ ଦେଖ ନୂଆପଡ଼ା ଛୁଆ, ସାଙ୍ଗରେ ଆଣିଛନ୍ତି ଖରିଆର ବୁନ୍ଦି, ଯାହାକି ଭାରି ସୁଆଦିଆ, ଯାହାକି ଭାରି ସୁଆଦିଆ। ତାପରେ ଆସିଲେ ଦେଖ ନବରଙ୍ଗପୁର ଛୁଆ, ସାଙ୍ଗରେ ଆଣିଛନ୍ତି ଗୁଣ୍ଡ୍ରି ମାଂସ ତରକାରୀ, ଯାହାକି ଭାରି ସୁଆଦିଆ, ଯାହାକି ଭାରି ସୁଆଦିଆ। ତାପରେ ଆସିଲେ ଦେଖ ନୟାଗଡ଼ ଛୁଆ, ସାଙ୍ଗରେ ଆଣିଛନ୍ତି ଛେନାପୋଡ଼ ସୁନାଖଳା ଶୁଖୁଆ, ଯାହାକି ଭାରି ସୁଆଦିଆ, ଯାହାକି ଭାରି ସୁଆଦିଆ। ତାପରେ ଆସିଲେ ଦେଖ ପୁରୀ ଛୁଆ, ସାଙ୍ଗରେ ଆଣିଛନ୍ତି ଡାଲମା ଖିରା ଛେନା ଝିଲି, ଯାହାକି ଭାରି ସୁଆଦିଆ, ଯାହାକି ଭାରି ସୁଆଦିଆ। ତାପରେ ଆସିଲେ ଦେଖ ରାୟଗଡ଼ା ଛୁଆ, ସାଙ୍ଗରେ ଆଣିଛନ୍ତି ଚକୁଳି ପିଠା ଚାରୁ ପାଣି, ଯାହାକି ଭାରି ସୁଆଦିଆ, ଯାହାକି ଭାରି ସୁଆଦିଆ। ତାପରେ ଆସିଲେ ଦେଖ ସମ୍ବଲପୁର ଛୁଆ, ସାଙ୍ଗରେ ଆଣିଛନ୍ତି ଗୋଷଳ ରସଗୋଲା ହେଣ୍ଡୁଆ, ଯାହାକି ଭାରି ସୁଆଦିଆ, ଯାହାକି ଭାରି ସୁଆଦିଆ। ତାପରେ ଆସିଲେ ଦେଖ ସୋନପୁର ଛୁଆ, ସାଙ୍ଗରେ ଆଣିଛନ୍ତି ମୁଗ ଡାଲି ମାଛ ପୁରୁଗ ମସଲା ବରା, ଯାହାକି ଭାରି ସୁଆଦିଆ, ଯାହାକି ଭାରି ସୁଆଦିଆ। ତାପରେ ଆସିଲେ ଦେଖ ସୁନ୍ଦରଗଡ଼ ଛୁଆ, ସାଙ୍ଗରେ ଆଣିଛନ୍ତି ବାଉଁଶ ପୋଡ଼ା ମଟନ ଚକେଲ ବରା, ଯାହାକି ଭାରି ସୁଆଦିଆ, ଯାହାକି ଭାରି ସୁଆଦିଆ। ହଉ ଭକତେ, ଜାଣିଲେ ତ ଓଡ଼ିଶାରେ ଯେଉଁ 30ଟି ଜିଲ୍ଲା ଅଛି ସବୁଗୁଡ଼ାକର ନାଁ, ଆଉ ସେଠି ମିଳୁଥିବା ଗୋଟେ ଗୋଟେ ଭଲ ଖାଇବା ଜିନିଷ। ଆଜ୍ଞା, ଏତିକିରେ ସରିଗଲାନି କଥାଟା। ଆମର ଓଡ଼ିଶାରେ ବହୁତ ପ୍ରକାର ଖାଦ୍ୟ ଅଛି, ଗଣିଲେ ସରିବନି। କିନ୍ତୁ କ'ଣ ହେଇଛି ନା, ଓଡ଼ିଶା ବାହାରେ ଲୋକେ ଏସବୁ ଜିନିଷ ଜାଣନ୍ତି ନାହିଁ, ତେଣୁ ସେମାନଙ୍କୁ ଏ ବିଷୟରେ ଜଣେଇବାର ଦାୟିତ୍ୱ କାହାର? ଆମର ତ।